ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ଆଜି ଗୋଟେ ବଣଭୋଜି ହେଉଛି। ବର୍ତ୍ତମାନ ଆମେ ଅଛୁ ଆଣ୍ଡାମାନରେ। ଦେଖୁଥିବେ ଭାଇ, କୋଉ ଭଳିଆ ଜଙ୍ଗଲରେ ରୋଷେଇ ହେଉଛି। ଚାରିଆଡ଼େ ଖାଲି ମଶା ହିଁ ମଶା। କୋବି ପକେଇଲାଣି ଭାଇ ଦେହ ହାତ ସବୁଆଡ଼େ, ପୁରା ଚାରିଆଡ଼େ ଭାଇ ବଣ। ଦାଦି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ କହିଲେ, ଆଣ୍ଡା ବାଣ୍ଡ ଦିକପୁଞ୍ଜ। ନା, ଏବେ ଛତୁଟା ମ୍ୟାରିନେଟ୍ ହେବା ପାଇଁ ଦିଆହେଇଛି। ସେ ଘାଣ୍ଟୁଛନ୍ତି ପକେଇକି। ଲୁଣ ପଇଲା ତ, ତାପରେ ଅଦା ରସୁଣ ଟିକେ ପଡ଼ିବ। ସେ ଘାଣ୍ଟି ପକଉଛି ଲାଗି ପଡ଼ିକି ପିଲାଟା। ପୁରା କେରେ କେରା ଛତୁ। ଚୁଲିରେ ବର୍ତ୍ତମାନ ଡାଲି ବସିଛି ଆମର। ଦାଦି ଏଇଠି ସଡ଼ଉଥିଲେ, କାଠ ଅଭାବରୁ ପଟା ଆଣିଥିଲେ କିଣିକି। ଆମ ରୋଷେଇ ସାମଗ୍ରୀ ସବୁ ଥୁଆ ହେଇଛି ଏଇଠି। ପିଆଜ କଟା ହେଇଛି, କୋବି ଭାଇ ଥୁଆ ହେଇଛି। ସ୍ପେଶାଲି ଭାଇ ବଟମ ଛତୁଟା ହେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡା କଲର ପଡ଼ିକି ଗୁଳା ହେଇକି ଥୁଆ ହେଇଛି। କୋବି ବର୍ତ୍ତମାନ କଟାକଟି ଚାଲିଛି। ହିଷ୍ଟ୍ରି ବାବୁ କାଟୁଛନ୍ତି। ଡାଲି ଫୁଟୁଛି ବର୍ତ୍ତମାନ। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ, ରୋଷେଇରେ ଆଜି କଣ ଆଇଟମ୍ କରୁଛ? ଆଇଟମ୍ ଆଜି ରାଇସ୍, ପ୍ଲେନ୍ ଡାଲି, କୋବି କଷା, ଚିଲି ଛତୁ, ସାଲାଡ଼, ପାମ୍ପଡ଼। ଆଉ କିଛି ନାହିଁ? ନା, ଆଉ କ୍ଷୀରି। ଏତିକି ବଜେଟ୍ ସର୍ଟେଜ। କ୍ଷୀରି କରିବ? ତମ ଗାଣ୍ଡିରେ ପାଣି ଅଛି? ବର୍ତ୍ତମାନ ଏବେ ଆମର ଫୁଲକୋବି ତେଲରେ ପଡ଼ିଯାଇଛି, ଛଣା ହେବ। ଛଣା ହେଇସାରିଲେ ତରକାରୀ ପ୍ରୋସେସିଂ ଷ୍ଟାର୍ଟ ହେବ। ଡାଲି ବର୍ତ୍ତମାନ ସରିଯାଇଛି, କେବଳ ଛୁଙ୍କ ଦିଆହେବ। କୋବି ବର୍ତ୍ତମାନ ଛଣା ହେଇକି ଥୁଆ ହେଇଛି। ଅଧା ଅଧା ତେଲରେ ପଡ଼ିଛି, ତେଲ ବାହାରିବ। ଦାଦି ସେଠି ଆମର ବଟମ ଛତୁ ପାଇଁ ଚଲେଇଛନ୍ତି ରସୁଣ ଛଡ଼ା। ଆଳୁ ପକାଅ, ଆଳୁ ବର୍ତ୍ତମାନ ଆସ୍ତେ ପକାଅ। ଛତୁ ପାଇଁ ସବୁ ସାମଗ୍ରୀ, କ୍ୟାପ୍ସିକମ୍, ପିଆଜ କଟାକଟି ଚାଲିଛି ଏଠି। ଆଁ ଟିକେ ଆଁ କରିବ, ପାଟିରେ ଗୋଟେ ବାଣ୍ଡ ପଇଛି। ଏ କଣ? ମାନ। ବାବୁଲାଇ ରୋଷେଇ କେତେ ବାଟ ଗଲା? ରୋଷେଇ ସରିଲା। କାହିଁକି ଏଇଠି ତମ ପନିର ଫୁଟୁଛି? ବାବୁଲାଇ, ଆଉ କଣ କୁହ? ରୋଷେଇ ସରିଆ ସରିଆ ଉପରେ ହେଲାଣି। ଆଉ କଣ କହିବି? ବସୁନ ଖାଇବାକୁ। ତମେ ଖାଇବି ରେ ଜେଲି। ସେଟା କଣ ଛଡା ହଉଛି? ଜେଲି। ସେଟା କଣ ସେଇଟା? ଏ ଜେଲି। କୋଉ ଜେଲି ବେ? ଜେଲି, ଏଟା କନଫ୍ଲାୱାର ଜେଲି। ଛୁଙ୍କ ଛୁଙ୍କ ହଉଛି, ନାକ କଣ ହେଇଗଲାଣି ପୁରା ମୋର। କାଶି କାଶି ଲୋକ। କୋବି ବର୍ତ୍ତମାନ ପଡିଯାଇଛି, କଟା ଚାଲିଛି। ଜଲ୍ଦି ଟିକେ ଆଡେ ଅନେଇ ଦିଅ। କେତେ ସମୟ ଲାଗିବ ଆଉ? ପୁରା କୁକୁଡ଼ା ଭଳିଆ ହେଇଛି ନା? ଛତୁ ପାଇଁ ମସଲା ରେଡି ବର୍ତ୍ତମାନ। ମସଲା ପକା ହେଇଛି।